ପିଲାମାନେ ଶୁଭ ସକାଳ। ଆସ ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟର ସଜୀବ ଓ ନିର୍ଜୀବ ବସ୍ତୁ ବିଷୟରେ ପଢ଼ିବା। ପ୍ରଥମେ ଆସ ଜାଣିବା ସଜୀବ ଓ ନିର୍ଜୀବ ବସ୍ତୁ କାହାକୁ କୁହାଯାଏ। ଏହାର ଉତ୍ତର ସହଜ। ଯାହାର ଜୀବନ ଥାଏ ତାହାକୁ ସଜୀବ କୁହାଯାଏ। ଯେମିତିକି ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ଜୀବଜନ୍ତୁ ଓ ବିଭିନ୍ନ ପ୍ରକାର ଗଛଲତା। ଜୀବଜନ୍ତୁଙ୍କ ମଧ୍ୟରେ କୁକୁର, ବିଲେଇ, ସାପ, ଗାଈ, ବଳଦ, ଅସରପା, ପିମ୍ପୁଡ଼ି ଇତ୍ୟାଦି। ଉଦ୍ଭିଦମାନଙ୍କ ମଧ୍ୟରେ ଆମ୍ବ ଗଛ, ପଣସ ଗଛ, ଶାଳ ଗଛ, ନଡ଼ିଆ ଗଛ, କାକୁଡ଼ି ଲତା ଇତ୍ୟାଦି। ନିର୍ଜୀବ ବସ୍ତୁ କାହାକୁ କୁହାଯାଏ? ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ ବସ୍ତୁ କୁହାଯାଏ। ଉଦାହରଣ ଗାଡ଼ି ମଟର, ବାସନକୁସନ, ବହି ଖାତା, କଲମ, ବିଭିନ୍ନ ପ୍ରକାର ଉପକରଣ ଇତ୍ୟାଦି। ତାହେଲେ ପିଲାମାନେ ଆସ ଏବେ ସଜୀବମାନଙ୍କର କେତେକ ବିଶେଷ ଗୁଣ ବିଷୟରେ ଆମେ ଆଲୋଚନା କରିବା। ଯାହାଦ୍ୱାରା କି ଆମେ ସଜୀବ ବସ୍ତୁମାନଙ୍କୁ ନିର୍ଜୀବ ବସ୍ତୁମାନଙ୍କ ଠାରୁ ଅଲଗା କରିପାରିବା। ତାହେଲେ ସଜୀବର ବିଶେଷ ଗୁଣ କ'ଣ? ବିଶେଷ ଗୁଣ ଗୁଡ଼ିକ ହେଲା ସଜୀବର ଚଳନ, ସଜୀବ ଖାଦ୍ୟ ଗ୍ରହଣ କରେ, ସଜୀବର ବୃଦ୍ଧି ଘଟିଥାଏ, ସଜୀବର ଶ୍ୱସନ, ସଜୀବର ରେଚନ, ସଜୀବମାନଙ୍କର ପ୍ରତିକ୍ରିୟା, ସଜୀବମାନଙ୍କର ବଂଶବୃଦ୍ଧି ଘଟିଥାଏ। ପିଲାମାନେ ଚାଲ ଏବେ ଗୋଟି ଗୋଟି କରି ଏଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ, ସଜୀବର ଚଳନ। ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଅନ୍ୱେଷଣରେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯା ଆସ କରିଥାନ୍ତି। ଯେପରି ଜନ୍ଦା, ପିମ୍ପୁଡ଼ି ଖାଦ୍ୟ ସନ୍ଧାନରେ ଗାତରୁ ବାହାରି ବିଭିନ୍ନ ସ୍ଥାନରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। କିନ୍ତୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଆମେ ଦେଖିପାରି ନଥାଉ। ମାତ୍ର କେତେକ ଶ୍ରେଣୀର ଉଦ୍ଭିଦ ଯଥା ଶୈବାଳ, ବ୍ୟାକ୍ଟେରିଆମାନେ ଚଳନ କରିଥାନ୍ତି। କିନ୍ତୁ ଗଛର ମୂଳ ମାଟି ତଳକୁ ଯାଇଥାଏ ଏବଂ କାଣ୍ଡ ଆଲୋକ ଦିଗରେ ଗତି କରିଥାଏ। ଏହା ମଧ୍ୟ ଉଦ୍ଭିଦର ଅଙ୍ଗଚଳନ। ଦ୍ୱିତୀୟ, ସଜୀବ ଖାଦ୍ୟ ଗ୍ରହଣ କରେ। ସମସ୍ତ ସଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ ଓ ବାୟୁ ଆବଶ୍ୟକ କରିଥାନ୍ତି। ଏହାଦ୍ୱାରା ଜୀବର କାର୍ଯ୍ୟ କରିବାର ଶକ୍ତି ସହ ଚଳନ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ତୃତୀୟ, ସଜୀବର ବୃଦ୍ଧି। ସଜୀବ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଉଦ୍ଭିଦମାନେ ମାଟିରୁ ଜଳ ଶୋଷଣ କରି ଖଣିଜ ଲବଣ ଏବଂ ସୂର୍ଯ୍ୟଙ୍କର କିରଣକୁ ଗ୍ରହଣ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଯାହାକି ଉଭୟ ପ୍ରାଣୀ ଓ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାଏ। ଚତୁର୍ଥ, ସଜୀବର ଶ୍ୱସନ। ପ୍ରତ୍ୟେକ ପ୍ରାଣୀ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀର ଭିତରକୁ ନେଇ ସେଥିରୁ ଥିବା ଅମ୍ଳଜାନକୁ ବ୍ୟବହାର କରି ନିଃଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳ ବାୟୁକୁ ବାହାରକୁ ଛାଡ଼ନ୍ତି। ଏହି ପ୍ରକ୍ରିୟାକୁ ଆମେ ଶ୍ୱାସକ୍ରିୟା କହିଥାଉ। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ପଞ୍ଚମ, ସଜୀବର ରେଚନ। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟର ସାରାଂଶ ଶରୀର ଗ୍ରହଣ କରିବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ। ଯେଉଁ ପ୍ରକ୍ରିୟାରେ ଶରୀର ଏହି ବର୍ଜ୍ୟବସ୍ତୁକୁ ବାହାରକୁ ତ୍ୟାଗ କରେ ତାହାକୁ ଆମେ ରେଚନ କହିଥାଉ। ପ୍ରାଣୀମାନଙ୍କର ଝାଡ଼ା ପରିସ୍ରା ଝାଳ ଆକାରରେ
ବର୍ଜ୍ୟବସ୍ତୁ ବାହାରକୁ ବାହାରି ଆସିଥାଏ। ସେହିପରି ଉଦ୍ଭିଦର ମଧ୍ୟ ରେଚନ ପ୍ରକ୍ରିୟା ହୋଇଥାଏ। ଏହା ଅଠା ଆକାରରେ ବାହାରକୁ ବାହାରି ଆସିଥାଏ। ଯେମିତି ଶାଳ ଗଛର ଅଠା, ଯାହାକୁ କି ଆମେ ଝୁଣା ରୂପରେ ବ୍ୟବହାର କରିଥାଉ। ସଜନା ଗଛର ଅଠା। ଷଷ୍ଠ, ସଜୀବମାନଙ୍କର ପ୍ରତିକ୍ରିୟା। କୌଣସି ପ୍ରାଣୀ ବା ଉଦ୍ଭିଦ ଅନ୍ୟ ବସ୍ତୁର ସଂସ୍ପର୍ଶରେ ଆସିଲେ ତା'ର ପ୍ରତିକ୍ରିୟା ପ୍ରକାଶ କରିଥାଏ। ଉଦାହରଣ, ମଶା ପ୍ରାଣୀ ଦେହରେ କାମୁଡ଼ିଲେ ସଙ୍ଗେ ସଙ୍ଗେ କୌଣସି ଅଙ୍ଗ ମଶା ଉପରେ ସ୍ୱୟଂଚାଳିତ ହୁଏ। ସେହିପରି ଯଦି ଆମେ ଲାଜକୁଳି ଲତାକୁ ସ୍ପର୍ଶ କରିବା, ତେବେ ତା ପତ୍ର ସଙ୍ଗେ ସଙ୍ଗେ ମୁଜି ହୋଇଯାଏ। ସପ୍ତମ, ସଜୀବମାନଙ୍କର ବଂଶବୃଦ୍ଧି। ପ୍ରତ୍ୟେକ ପ୍ରାଣୀ ଅଣ୍ଡା ଦେଇ କିମ୍ବା ସିଧା ଛୁଆ ଜନ୍ମ କରି ନିଜର ବଂଶବୃଦ୍ଧି କରିଥାନ୍ତି। ସେହିଭଳି ଉଦ୍ଭିଦମାନେ ମଧ୍ୟ ମଞ୍ଜି କିମ୍ବା ତା'ର କୌଣସି ଅଂଶରୁ ନିଜର ବଂଶବୃଦ୍ଧି କରନ୍ତି।